ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଶନି ଏବଂ ହନୁମାନଙ୍କ ବିଷୟରେ। ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା, ପ୍ରଭୁ ଲକ୍ଷ୍ମଣ ମର୍ତ୍ତ୍ୟମଣ୍ଡଳରେ ଅବତାର ନେଇଥିଲେ। ହନୁମାନ ଥିଲେ ତାଙ୍କର ପ୍ରିୟ ଭକ୍ତ। ତ ସେହି ହନୁମାନଙ୍କ ଉପରେ ଶନି କିପରି ତାର କୋପଦୃଷ୍ଟି ପକାଇଛି, ତାହା ଆଜି ଆମେ ଶୁଣିବା। ଏଇଟା ହେଉଛି ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ। ତ ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଏହି ସମୟରେ ଶନିଙ୍କର କୋପଦୃଷ୍ଟି ପଡ଼ିଛି ହନୁମାନଙ୍କ ଉପରେ। ତାଙ୍କର କୋପଦୃଷ୍ଟି ଯାହା ଉପରେ ଥରେ ପଡ଼େ, ସେ ତାକୁ ସର୍ବଶାନ୍ତ କରିଦିଅନ୍ତି। ତ ସେ ପହଞ୍ଚିଛନ୍ତି ହନୁମାନଙ୍କ ପାଖରେ ଏବଂ କହିଛନ୍ତି, "ହନୁମାନ, ଆମର କୋପଦୃଷ୍ଟି ତୁମ ଉପରେ ପଡ଼ିଛି ଆଉ ମୁଁ ଯେମିତି ହେଲେ ତୁମ ଉପରେ ବସିବି।" ତ ହନୁମାନ ତାଙ୍କୁ କହିଛନ୍ତି ଯେ ଏଇଟା ଉପଯୁକ୍ତ ସମୟ ନୁହେଁ, କାରଣ ବର୍ତ୍ତମାନ ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ବହୁତ ଶୀଘ୍ର ଯୁଦ୍ଧର ବିଭୀଷିକା ମଧ୍ୟ ହେବାର ଅଛି। ଏଠି ସବୁଟା ସରିଯାଉ, ଯୁଦ୍ଧ ସରିଯାଉ, ସୀତା ମାତାଙ୍କର ଉଦ୍ଧାର ହେଇଯାଉ, ତାପରେ ଯେତେବେଳେ ଆପଣ ଆସିବେ, ମୋ ଉପରେ ବସିବେ ବୋଲିକି ହନୁମାନ ଶନିକୁ କହିଛନ୍ତି। କିନ୍ତୁ ଶନି ନଛୋଡ଼ ବନ୍ଧା। ସେ ହନୁମାନଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ତ ସେତେବେଳେ ହନୁମାନ ଆଉ କ'ଣ କରିବେ? "ହଉ, ତମର ଯଦି ଇଚ୍ଛା ଅଛି ତାହେଲେ ବସ, ଯଦି କଥା ମାନିବାର ନାହିଁ ତାହେଲେ ମୋ ଉପରେ ବସନ୍ତୁ" ବୋଲିକି ହନୁମାନ କହିଛନ୍ତି ଶନିଙ୍କୁ। ତ ଶନି ସେତେବେଳେ ହନୁମାନଙ୍କ ଉପରେ ବିରାଜମାନ କରିଛନ୍ତି। ତ କ'ଣ ହେଇଛି? ଭୟାବହ ଯୁଦ୍ଧ ଘଟିଛି। ଦୁଇ ପକ୍ଷରେ ଭୟଙ୍କର ଯୁଦ୍ଧ ଚାଲିଛି, ଘମାଘୋଟ ଯୁଦ୍ଧ ଚାଲିଛି। ସେ ସମୟରେ ଶନି ଅଛନ୍ତି ହନୁମାନଙ୍କ ଦେହ ଉପରେ। ଯେତେ ସବୁ ଟେକା ପଥର ଫିଙ୍ଗା ହୋଇଛି, ଫୋଫଡ଼ା ହେଇଛି, ସବୁ ପଡ଼ିଛି, ଶନିଙ୍କ ଦେହରେ ବାଜିଛି। ଶନିଙ୍କ ଦେହରେ ରକ୍ତ ବାହାରିଛି, ରକ୍ତ ବହିଛି, ମୁଣ୍ଡ ଫାଟିଛି। ଶନି ବହୁତ କଷ୍ଟ ପାଇଛନ୍ତି, ତାଙ୍କୁ ଯନ୍ତ୍ରଣା ହୋଇଛି। ସେତେବେଳେ ସେ ହନୁମାନଙ୍କୁ କହିଛନ୍ତି ଯେ ମୋତେ ଛାଡ଼ିଦିଅ, ଛାଡ଼ିଦିଅ। ହନୁମାନ କ'ଣ କରିଛନ୍ତି ନା ଶନିଙ୍କର ଦୁଇଟା ଗୋଡ଼କୁ ହାତରେ ଜାବୁଡ଼ିକି ଧରି ଦେଇଛନ୍ତି। କାରଣ ସେ ଶନିଙ୍କୁ ମନା କରିଥିଲେ, କିନ୍ତୁ ଶନି ମାନିଲେ ନାହିଁ। ତାର ଫଳାଫଳ ତାଙ୍କୁ ଭୋଗିବାକୁ ପଡ଼ିଲା। ଯେତେ ଟେକା ପଥର ଶତ୍ରୁ ପକ୍ଷର ସବୁ ଆସିକି ତାଙ୍କ ଦେହରେ ବାଜିଲା। ଶନି ଆଉ ସହିପାରିଲେନି ସେ କଷ୍ଟ, ସେ ଯନ୍ତ୍ରଣା। ତାପରେ ବିକଳ ପ୍ରାର୍ଥନା କଲେ ହନୁମାନଙ୍କୁ, "ମୋତେ ଛାଡ଼ିଦିଅ, ମୁଁ ଆଉ ଏ କଷ୍ଟ ସହିପାରିବିନି।" ସେତେବେଳେ ହନୁମାନ କହିଲେ ଯେ ଠିକ୍ ଅଛି, ତୁମକୁ ଛାଡ଼ିଦେବି, ହେଲେ ମୁଁ ଦୁଇଟା ସର୍ତ୍ତ ରଖିବି ଏବଂ ସେ ସର୍ତ୍ତରେ ଆପଣ ରାଜିରେ ଯାଇକି ମୁଁ ଛାଡ଼ିବି। ଶନି ହଉ କହିଲେ। ତ ହନୁମାନ କହିଲେ ଯେ ଆପଣଙ୍କୁ ଯେପରି ଶନିବାର ଦିନ ବିରି ବରା ଦେଇକି ପୂଜା କରାଯାଏ, ମୋତେ ମଧ୍ୟ ସେଇ ଶନିବାର ଦିନ ବିରି ବରା ଦେଇକି ପୂଜା କଲେ ମୁଁ ସନ୍ତୁଷ୍ଟ ହେବି। ଆପଣଙ୍କୁ ଯେପରି ବିରି ବରା ଭଲ ଲାଗେ, ଆପଣଙ୍କର ପ୍ରିୟ, ମୋର ବି ସେହିପରି ବିରି ବରା ପ୍ରିୟ। ଏଇଟା ଗଲା ଗୋଟିଏ ସର୍ତ୍ତ। ଆଉ ଗୋଟିଏ କହିଲେ, ଯିଏ ମୋତେ ପୂଜା କରିବ ତା ଉପରେ ଆପଣ କିଛି କରିପାରିବେ ନାହିଁ ବୋଲି ହନୁମାନ ଶନିଙ୍କୁ ଏ ଦୁଇଟା ସର୍ତ୍ତ ମାଗିଲେ। ଗୋଟିଏ ସର୍ତ୍ତ ହେଲା ବିରି ବରା ଦେଇକି ଶନିବାର ଦିନ ତାଙ୍କୁ ପୂଜା କରାଯିବ। ଆଉ ଗୋଟିଏ ହେଲା ଯିଏ ହନୁମାନଙ୍କୁ ପୂଜା କରିବ, ତାଙ୍କ ଭକ୍ତଙ୍କୁ ଶନି ଗ୍ରହ କିଛି କରିପାରିବେ ନାହିଁ। ତ ଏଥିରେ ଶନି ରାଜି ହେଲେ। ସେ ଟେକା ପଥରର ମାଡ଼ ସେ ଆଉ ସହିପାରିଲେନି। ହଉ ବୋଲି କହିକି ସେ ହନୁମାନଙ୍କୁ ଛାଡ଼ିକି ତାଙ୍କ ଦେହରୁ ସେ ଓହ୍ଲେଇ ଗଲେ। ସେ ଦିନଠୁ ପ୍ରଚଳିତ ହୋଇଛି ଯେ ଶନିବାର ଦିନ ହନୁମାନଙ୍କୁ ପୂଜା କରାଯାଏ ଏବଂ ବିରି ବରା ଦେଇକି ତାଙ୍କୁ ଭୋଗ ଦିଆଯାଏ। ସାଧାରଣତଃ ମଙ୍ଗଳବାର ହେଉଛି ହନୁମାନଙ୍କ ବାର। ମଙ୍ଗଳବାର ଦିନ ମା ମଙ୍ଗଳା, ମା ତାରିଣୀଙ୍କୁ ଆମେ ପୂଜା କରୁ, ତାଙ୍କର ବ୍ରତ କରୁ। ହନୁମାନଙ୍କୁ ମଧ୍ୟ ସେଇଦିନ ଆମେ ପୂଜା କରୁ। ତ ଶନିଙ୍କୁ ସେ ଏହିସବୁ କହିଥିବାରୁ ଶନିବାର ଦିନ ମଧ୍ୟ ତାଙ୍କୁ ପୂଜା କରାଯାଏ। ଶନିଶ୍ଚର ଗ୍ରହକୁ ଯେପରି ଶନିବାର ଦିନ ପୂଜା କଲେ ସେ ତାଙ୍କର କୋପଦୃଷ୍ଟିରୁ ରକ୍ଷା କରନ୍ତି ଜନସାଧାରଣଙ୍କୁ, ହନୁମାନ ମଧ୍ୟ ଶନିବାର ଦିନ ପୂଜା କଲେ ଆତ୍ମସନ୍ତୋଷ ଲାଭ କରନ୍ତି। ଭକ୍ତକୁ ତାର ମନୋବାଞ୍ଛା ପୂରଣ କରିବାର ଆଶୀର୍ବାଦ ସେ ଦେଇଥାନ୍ତି। ତ ହଉ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଶନି ହନୁମାନଙ୍କ ଏକ ସୁନ୍ଦର କଥାବସ୍ତୁ। ହଉ, ରହିଲି, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ କରିବେ। ହଉ, ରହିଲି, ନମସ୍କାର।